Three, four. Hello friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନେ କୋଳିର ରେସିପି, ମାନେ କୋଳିର ଆଚାରର ରେସିପି ଆପଣମାନଙ୍କୁ ନେଇ ଆସିଛି। କୋଳି ଆଚାରକୁ ସହଜ, ମାନେ କମ୍ ସମୟର ଆଉ ବହୁତ ଟେଷ୍ଟି କେମିତି ବନେଇବେ ଆଉ ଟେଷ୍ଟି ଆଚାର କେମିତି କରିପାରିବେ, ସେ ପୁଣି କୋଳି ଆଚାର। ଆଉ କୋଳି ଆଚାର ତ ସ୍ୱାଭାବିକ ସମସ୍ତଙ୍କୁ ଭଲ ଲାଗୁଥିବ। କୋଳି ଆଚାର କଥା କହିଲାକୁ ପୁରା ବହି ଆସୁଥିବ ସମସ୍ତଙ୍କର। ମାନେ ଆମ୍ବ ଆଚାର କି ଲେମ୍ବୁ ଆଚାର କି ଯାହା ବି କୌଣସି ଆଚାର ଅପେକ୍ଷା କୋଳି ଆଚାର ତ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। କୋଳି ଆଚାର ଭଲ ଲାଗିଲେ କ'ଣ ହେବ, କିନ୍ତୁ କରିବା ଟିକେ ଶିଖିନେ ବହୁତ ଭଲ ଲାଗେ। ସେଥିପାଇଁ ବହୁତ କମ୍ ସମୟରେ କେମିତି କୋଳି ଆଚାର କରିବେ ଆଉ ବହୁତ ଟେଷ୍ଟି କେମିତି କରିବେ, ମୁଁ ଚାଲନ୍ତୁ ମୁଁ ଦେଖେଇବି। କରିବା ପାଇଁ ଆପଣମାନଙ୍କୁ ମୁଁ କୋଳି ଆଚାର ବିଷୟରେ କହୁଛି। ପ୍ରଥମେ କୋଳିମାନଙ୍କୁ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ଦେବେ। ତିନିଟା ଚାରିଟା ଖରା ଖାଇସାରିଲା ପରେ, ଶୁଖି ଆସିଲା ପରେ, ତାପରେ କ'ଣ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ମୁଁ। ଦେଖନ୍ତୁ, ପ୍ରଥମେ ମୁଁ କୋଳି ଆଣିକି ଧୋଇକି ଛାତରେ ମସିଣା ମେଲେଇକି ସେଥିରେ ମୁଁ ଶୁଖେଇ ନେଇଛି। ଶୁଖେଇ ସାରିଲା ପରେ କ'ଣ ମୁଁ କ'ଣ କ'ଣ କରିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଯୋଉଟା ଅଠା ହବ, ତାହେଲେ ଚୁନା ପଡ଼ିବ ଏ ଆରସା ପିଠା। ନା, ଏଟା ଆମେ ଏଠି ଆମେ କୋଳି ଆଚାର କରୁଛେ। କୋଳି ଆଚାରରେ ଏଟା ହେଲା ଗୁଡ଼କୁ ମାନେ ଅଣ ଦିଆହେଉଛି, ମାନେ ଗୁଡ଼କୁ ଅଠା କରାହେଉଛି, କରିକି କୋଳିଟାକୁ ଢଳାଯିବ। ଏ ଦେଖିପାରୁଥିବେ, ଏବେ କୋଳି ଆଚାର ରେଡ଼ି। ଏଥିରେ ସବୁ ମସଲା, ଗୁଡ଼ ଏଥିରେ ସବୁ ପଡ଼ିଛି। ଅଲରେଡ଼ି କୋଳି ଆଚାର ହେଇସାରିଛି। ତାର ବାସ୍ନା ବହୁତ ସୁନ୍ଦର। ଆପଣମାନଙ୍କୁ ଦେଖେଇନି, କିନ୍ତୁ ଆପଣମାନେ ନିହାତି କିଛି ବୁଝିପାରିନଥିବେ କୋଳି ଆଚାର। କିନ୍ତୁ ମୁଁ ଆପଣମାନଙ୍କୁ କିଛି ଅଳ୍ପ କୋଳିରେ ଡେମୋ ଦେଖେଇବି, ତାପରେ ଆପଣମାନେ ଜାଣିପାରିବେ ଆଉ ବୁଝିପାରିବେ କେମିତି କୋଳି ଆଚାର ହେଉଛି। ମୁଁ ବେଶୀ କୋଳି ଆଚାର ମୋ ଭଲସେ ଦେଖେଇ ପାରିନି, କିନ୍ତୁ କମ୍ କୋଳି ଆଚାରକୁ ଦେଖେଇବି ନିହାତି ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୋଳି ଗୁଡ଼ାକ ନେଇଛି, ଅଳ୍ପ କୋଳି ନେଇଛି। ଆପଣଙ୍କୁ ଅଳ୍ପ କୋଳିର ଆଚାର ଦେଖାଉଛି। ଆକୁ କ'ଣ କରିବେ ନା, ମୁଁ ଶୁଖେଇକି ଦୁଇଟା ତିନିଟା ଖରା ଖାଇଯାଇଛି। ମୁଁ ଆକୁ ଗରମ, ମାନେ ଟିକେ ଧୋଇ ନେଉଛି, ମାନେ ବାଲି ଲାଗିବ, ମାନେ ଧୂଳି ବାଲି ଲାଗିପାରେ। ଆପଣ ଡାଇରେକ୍ଟ କରିବେନି, ଆକୁ କୋଳିକି ଧୋଇବେ। ଦେଖନ୍ତୁ, କୋଳିକି ଧୋଇ ଆଣି ତା ସହିତ ଏଇନେ ଅଳ୍ପ ପାଣି, ତାଟିଏ ଖଣ୍ଡେ ପାଣି ଏଥିରେ ଦେଇକି ମୁଁ ଆକୁ ସିଝେଇ ଦେଉଛି। ଆପଣମାନେ ଚାହିଁଲେ ଲୁଣ ପାଣିରେ ପକେଇକି ଆକୁ ରଖିବେ, ଜାର ପୂରିକି, ମାନେ ଲୁଣର ଜରିଲା ପରେ ଯାଇକି କୋଳିଟା କରିବା ଆଚାର। କିନ୍ତୁ ମୁଁ ସର୍ଟକଟ୍ରେ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆକୁ ମୁଁ କ'ଣ କରୁଛି ନା, ମୁଁ ଟିକେ ଅଳ୍ପ ପାଣି ଦେଇକି ଏଥିରେ ଲୁଣ କିଛି ମେଞ୍ଚେ ପକେଇ ଦେଉଛି। ଯଦି ଲୁଣ ବି ପିଇଯିବ, ପାଣିଟା ମରିଯିବ, ତା ସହିତ ଏ କୋଳି ବି ଟାଣ ଜାଗାରେ ନରମ ହେଇଯିବ। ତାକୁ ଟିକେ ହାଫ୍ ସିଝା କରିଦେଉଛି। ଏବେ କୋଳିକି ଦେଖିକି ଟିକେ ଲୁଣ ଦେବେ, ଯେମିତି ଲୁଣିଆ ନ ହଉ କି ଅଲଣା ବି ନ ହେବ, ସେଇ ଅନୁସାରେ ଲୁଣ ନେବେ। ମୁଁ ଗୁଡ଼କୁ ଅଣ କରୁଛି, ମାନେ ଯେମିତି ଗୁଡ଼ଟା ଅଠା ଅଠା ଯେମିତି ହେବ। ବାସ୍, ଯେମିତି ପାଣିରେ ଟିକେ ତାଟିଆରେ ନେଇଯିବେ, ଟିକେ ଗୁଡ଼ ପକେଇ ଯଦି ବସିଯିବ, ତାହେଲେ ଗୁଡ଼ଟା ହେଇଗଲାଣି। ହେଇସାରିଲା ପରେ ସେ କୋଳିକି ସେଥିରେ ଢାଳିବେ। ମାନେ ତା ଆଗରୁ ଜମାକେ ଢାଳିବେ ନାହିଁ, ନଷ୍ଟ ହେଇଯିବ। ଆଉ ଟିକେ ମୁଁ ଏଠି ଅଛି ଅଳ୍ପ ତେନ୍ତୁଳି କାଢ଼ିକି ରଖିଛି। ଏବେ ଦେଖନ୍ତୁ, ଏ କୋଳିର ମାନେ ଗରମ ପାଣିରେ ମୁଁ ଟିକେ ଯେମିତି ଟିକେ ଫୁଟେଇ ଦେଇଛି, ମାନେ ସିଝେଇ ଦେଇଛି। ଦେଖନ୍ତୁ, ଏ କୋଳି କେମିତି ଫୁଲି ଯାଇଛି ଆଉ ଯେ ଲୁଣଟା ତା ଭିତରକୁ ପାଇଗଲା। ଆପଣମାନେ ଯଦି ଚାହିଁବେ, ଆକୁ ଜାର ଲୁଣ ପକେଇକି ଭର୍ତ୍ତି କରିକି ରଖିପାରିବେ। ଏବେ ମୁଁ ଗରମ ପାଣି କରୁଛି। ଗରମ ପାଣି ଟିକେ, ତେନ୍ତୁଳି ଯଦି କାଢ଼ିକି ରଖିଥିବେ, ସେଠି ଟିକେ ଗରମ ପାଣି ଦେବେ ତେନ୍ତୁଳିଟାକୁ ମେଲ୍ଟ କରିବା ପାଇଁ। ଗରମ ପାଣି ଭଲ ଲାଗିବ। ମୁଁ ଗୁଡ଼ ବସିଛି, ଗୁଡ଼ ମୋର ଅଣ କରିବା ପାଇଁ। ସେ ଗରମ ପାଣି ତେନ୍ତୁଳି ଟିକେ ପକେଇଦେଲି, ଏଥିରେ ମୁଁ ପକେଇ ଦେଇଛି। ଆଉ କୋଳି ଦେଖନ୍ତୁ କେତେ ନରମ ଆଉ କେତେ ସଫ୍ଟ ହେଇଯାଇଛି। ପୁରା ପାଟିରେ ପକେଇ ଯେମିତି ମିଳିଯିବ, ସେଇ ଟାଇପ୍ର ପୁରା ହେଇଯାଇଛି। ନେକ୍ସଟ ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ମସଲା ପାଇଁ, ମାନେ ଗୁଣ୍ଡ କରିବା ପାଇଁ। ନେକ୍ସଟ ପ୍ରଣାଳୀରେ ଦେଖାଉଛି ମୁଁ ଜିରା, ମେଥି। ମେଥି ନେବେ ତାର ବାସ୍ନା ପାଇଁ। ଚାଇନା ଆପଣମାନେ ଚାଇନା କଳା ଜିରା ନେଇପାରିବେ, ଆମର ଜୁଆଣି ନେଇପାରିବେ, ପାନମହୁରି ପକାଇ ପାରିବେ ତା ଟେଷ୍ଟ ପାଇଁ। ଆଉ ମୁଁ ଶୁଖିଲା ଲଙ୍କା ନେବି। ବାସ୍, ମୁଁ ଏଇ ତିନିଟା ଜିନିଷ ହିଁ ମସଲା ଏଥିରେ ଆଡ଼୍ କରିବି କୋଳି ଆଚାରରେ, ଆଉ କିଛି ବି ନାହିଁ। ମୁଁ ଆକୁ ଟିକେ ଭାଜି ଦେଉଛି, ଶୁଖିଲା ଲଙ୍କା ଆଉ ଜିରା ଆଉ ମେଥିକି ମୁଁ ଏତେ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ମାନେ ମେଥି, ଜିରା ଆଉ ଶୁଖିଲା ଲଙ୍କା ମୁଁ ଏଇଟା ଭାଜି ନେଉଛି। ଆପଣମାନେ ଅଲଗା ଅଲଗା ଭାଜିବେ। ଏ ଯେହେତୁ ଅଳପ ଜିନିଷ, ମୁଁ ସେଥିପାଇଁ ମିଶିକି ଭାଜିନି। ଆଗୁଆ ଶୁଖିଲା ଲଙ୍କା ପକେଇ ବି ଦେଇଥିଲି, କାହିଁକିନା ମେଥି ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ମେଥି ପୋଡ଼ିଗଲେ ପିତା ଲାଗିବ, ଆଚାର ଆଦୌ ଟେଷ୍ଟ ହେବନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଶୁଖିଲା ଲଙ୍କା ଆଗେ ଭାଜିଦେବେ, ତାପରେ ଜିରା, ଏମିତି ପାର୍ଟ ପାର୍ସନ୍ କରିକି ଭାଜିକି ଅଲଗା ଅଲଗା ରଖିଦେବେ। ମୋର ଅଳ୍ପ ଜିନିଷ ଯେହେତୁ, ମୁଁ ସେଥିପାଇଁ ଏଥିରେ ଟିକେ ପକେଇ ଭାଜିଦେନି। ଆଉ ଆକୁ ଗ୍ରାଇଣ୍ଡର ମୁଁ ଗୁଣ୍ଡ କରି ନେଉଛି। ଏବେ ମୁଁ ଅଣ ଦେଖାଉଛି, ମାନେ ଇଏ ଗୁଡ଼ ହେଇଛି କି ନାହିଁ, ଠିକ୍ ଅଠା ଟାଇପ୍ର ହେଇଛି କି ନାହିଁ, ଏବେ ଆପଣମାନଙ୍କୁ ଦେଖାଉଛି। ଏଥିରେ ବାଟ ଟିକେ ପାଣି ନେବେ, ବାସ୍ ଏଇଥିରେ ଏମିତି ପକାଇଦେବେ। ଦେଖିପାରୁଥିବେ, ସରି, କ୍ୟାମେରା ଆଡ଼କୁ ଦେଖିପାରୁଥିବେ, ଇଏ ଏବେ ରେଡ଼ି। ଅଣ ଏବେ ରେଡ଼ି। ମୁଁ ଏବେ କ'ଣ କରୁଛି ନା, ଯେ କୋଳି ସବୁ ରଖିଥିନି, ମୁଁ ଏଥିରେ ସିଫ୍ଟ କରିଦେଉଛି। ଏବେ ଦେଖନ୍ତୁ, ଏବେ ନେକ୍ସଟ ପାଣିକୁ ମୁଁ ଏଥିରେ ଟିକେ ଜରି ଦେଉଛି। ଆକୁ କୋଳିଟାକୁ ପାଣି ଆପଣମାନେ ଜମା ଭିତରେ ରଖିବେନି। ଯେମିତି ମାନେ ଭଲସେ ଯେମିତି ମେଲ୍ଟ ହେଇଯିବ, ସେଇ ଟାଇପ୍ରେ ଆପଣମାନେ କରିବେ। ତାପରେ କ'ଣ କରିବେ, ମୁଁ ଗୁଣ୍ଡ ରଖିଛି, ଗୁଣ୍ଡ ପକାଇବେ। ଗୁଣ୍ଡ ପକାଇ ସାରିଲା ପରେ ସୋରିଷ ତେଲକୁ ଫୁଟେଇକି ଏଥିରେ ଆଡ଼୍ କରିବେ। କାହିଁକିନା ଆଗେ ସୋରିଷ ତେଲ ଫୁଟେଇକି ଆଡ଼୍ କରିଦେଲେ, ଗୁଣ୍ଡ ଉପରେ ଯଦି ତେଲ ନ କରିବେ, ତା'ର ବାସ୍ନା ବହୁତ ଭଲ ହେବ ନାହିଁ। ସେଥିପାଇଁ ଆପଣ ଆଗେ ଗୁଣ୍ଡ ପକାଇବେ, ତାପରେ ସୋରିଷ ତେଲ ଫୁଟେଇକି ପକାଇବା। ୱାଓ, କୋଳି ବାସ୍ନାର ଟେଷ୍ଟ ସେତେବେଳକୁ ଆସିବ ଆଉ ମଜା ଦେଖିବେ ଏତେ ସୁନ୍ଦର ଲାଗିବ। ଯେଉଁମାନେ କୋଳି ଆଚାର ପାଇଁ ପସନ୍ଦ କରୁଥିବେ, ସେ ନିହାତି ଜାଣିପାରିବେ, ୱାଓ, ବହୁତ ସୁନ୍ଦର କୋଳି ଆଚାରଟେ ହେଇଛି। ଏତେ ଦିନ ପରେ ପାଟିର ମାନେ ବାଜିଲା, କହିତେ ବନେ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ କରୁଛି। ଯେହେତୁ ଆ ମାପ ଅନୁସାରେ, ମୁଁ ସେଇ ଅନୁସାରେ ସୋରିଷ ତେଲ ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆଉ ବିୟୁଟିଫୁଲ୍ ପୁରା ଦେଖାଯାଉଛି, ପୁରା ଚିକ୍ ଚିକ୍ କରୁଛି ନାଇଁ? ଦେଖନ୍ତୁ, ଏ ହେଲା କୋଳି ଆଚାର। ଦେଖନ୍ତୁ, ଏବେ ମୁଁ ଗୁଣ୍ଡ ଯେ କରିକି ରଖିଥିଲି, ଏ ଗୁଣ୍ଡକୁ ଏବେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ତେଲ ବି ମୁଁ ଆ ସାଥିରେ ପକାଇ ଦେଉଛି। ଆକୁ ଭଲସେ ଗୋଳେଇ ନେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଜାର ବା ଡବାରେ ଯେଉଁଥିରେ ପୂରେଇକି ଆକୁ ରଖିପାରିବେ। ଆପଣମାନଙ୍କର ହେଇଗଲା କୋଳି ଆଚାର ରେଡ଼ି। ଏତେ ଅଳ୍ପ ସମୟର, ଏତେ ଜଲ୍ଦି ମୁଁ ଆପଣମାନଙ୍କ କୋଳି ଆଚାର ଦେଖିନି। ପାଖାପାଖି କୋଳି ଆଚାର ଅଧଘଣ୍ଟା ସମୟ ପାଖାପାଖି ଲାଗିବ, ବେଶୀ ବି ସମୟ ଲାଗିବନି, ଯେହେତୁ ମୁଁ ଅଳ୍ପ ଜିନିଷ କରୁଛି। ଦେଖନ୍ତୁ, ଏବେ କୋଳି ଆଚାର ରେଡ଼ି। ତାର ବାସ୍ନା ବହୁତ ହି ସୁନ୍ଦର ଆଉ ତାର ଟେଷ୍ଟ ବହୁତ ହି ସୁନ୍ଦର। ଆଉ ଯେବେ ଭାତ ଖାଇଲା ବେଳେ, ଯେତେବେଳେ ଭାତ ରୁଚି ନଥିବ ଖାଇବା ପାଇଁ, କୋଳି ଆଚାର କାଢ଼ି ଖାଇବା ବହୁତ ସୁନ୍ଦର। ମୁଁ ଆପଣଙ୍କ ଆର କୋଳି ଆଚାରଟା, ମାନେ ଯେ କୋଳି ଆଚାରଟା ଦେଖେଇଥିଲି, ବେଶୀ କୋଳି ଆଚାରଟା ବୋଉ ଅଲରେଡ଼ି କରିଦେଇଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ସେଥିପାଇଁ ଭଲସେ ବୁଝେଇକି ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଆଜି ବୋଉ କରିକି ଟିକେ ରଖିଛନ୍ତି ମସଲାରେ। ଦେଖନ୍ତୁ, ବୋଉ କରିକି ରଖିଛନ୍ତି କୋଳି ଆଚାର। ଏସବୁ କୋଳି ଆଚାର କରିକି ରଖିଛନ୍ତି ତାଙ୍କ ଝିଅଙ୍କୁ ଦେବା ପାଇଁ। ଆଉ ମୁଁ କରିକି ରଖିଦେନି ଡବାର, ମାନେ ବୋଉଙ୍କ ଆଚାର କିଛି ଆଉ ଏ ଆଚାର କିଛି ଡବାର ରଖିଦେବି, ଯାହାରେ ଦରକାର ହେଲେ। ନିହାତି ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ ମୋ କୋଳି ଆଚାର।